ନମସ୍କାର ସାଙ୍ଗମାନେ, ଗୋଟିଏ ମାଛ ହିଁ ଆଉ ଗୋଟିଏ ମାଛର ମନ କଥାକୁ ବୁଝିପାରେ। ବଗକୁ ତ କେବଳ ଖାଇବା ହିଁ ଖାଇବା ଜଣାଥାଏ। ଠିକ୍ ସେମିତି ଗୋଟେ ଦୁଃଖୀର ମୂଲ୍ୟକୁ ଆଉ ଜଣେ ଦୁଃଖୀ ବୁଝିପାରେ। ତା ପେଟକୁ ମୁଠାଏ ଦାନା କେତେ କଷ୍ଟରେ ମିଳେ ଆଉ କେତେ କଷ୍ଟରେ ସେ ଜୀବନଯାପନ କରେ। ଅନ୍ୟମାନେ ତ ଏ ସମାଜରେ ଘୁରି ବୁଲନ୍ତି, କେମିତି ଗୋଟେ ସରଳ ସାଧା ସିଧା ମଣିଷ ମିଳିଗଲେ ତା କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇବା ଆଉ କାମ ସରିଲା ପରେ ତାକୁ ହିଁ ଅଧା ରାସ୍ତାରେ ଛାଡ଼ିଦେବା। ଏଇ ମଣିଷ ନା ଯେ ନିଜର ଘରକୁ ବଦଳାଇ ଦିଏ, ଏଇ ମଣିଷ ନା ଯେ ନିଜର ସାଙ୍ଗସାଥିକୁ ବଦଳାଇ ଦିଏ, ଏଇ ମଣିଷ ନା ଯେ ପାଖରେ ଟଙ୍କା ହେଇଗଲେ ନିଜର ବନ୍ଧୁବାନ୍ଧବକୁ ବଦଳାଇ ଦିଏ। କିନ୍ତୁ ସେଇ ମଣିଷଟା କେବେ ସମସ୍ୟାରୁ ମୁକୁଳି ପାରେ ନାହିଁ, କାହିଁକି ନା ସେ ନିଜକୁ କେବେ ବଦଳାଇ ଦେଇପାରେ ନା। ପାଖରେ କିଛି ଟଙ୍କା ହେଇଗଲେ ସେ ମଣିଷମାନଙ୍କୁ ମଣିଷ ନଜରରେ ବି ଦେଖେ ନାହିଁ, ସବୁବେଳେ ଅନ୍ୟମାନଙ୍କୁ ସମାଜରେ ଗୋଟିଏ ଛୋଟ ନଜରରେ ଦେଖେ। ଥରୁଟିଏ ଆପଣ ନିଜ ହୃଦୟକୁ ସଫା କରନ୍ତୁ, ଦେଖିବେ ସାରା ଦୁନିଆର ଲୋକମାନେ ଆପଣଙ୍କୁ ଆପଣେଇବେ। କେହି ଜଣେ ବଡ଼ ବଡ଼ କଲେଜରେ ପାଠ ପଢ଼ିଥିଲେ, ମେଞ୍ଚା ମେଞ୍ଚା ସାର୍ଟିଫିକେଟ୍ ରଖିଥିଲେ, ଏ ସମାଜ ତାକୁ ସମ୍ମାନ ଦିଏନା। ଯାହା ହୃଦୟ ସଫା, ଯାହା ହୃଦୟ ଅନ୍ୟକୁ ହସାଉଥାଏ, ଯାହାର ମନୋଭାବ ଏ ସମାଜରେ ଅନେକ ଯୁବପିଢ଼ିଙ୍କୁ ଗୋଟିଏ ଭଲ ମଣିଷ ଭାବରେ ସଜାଇବା ପାଇଁ ଚେଷ୍ଟା କରିଥାଏ, ସେହି ମଣିଷ ହିଁ ଏ ସମାଜରେ ଜଣେ ମହାନ ବ୍ୟକ୍ତି। ଆପଣଙ୍କ ପାଖରେ ମେଞ୍ଚା ମେଞ୍ଚା ଟଙ୍କା ହେଇଗଲେ ବି ଆପଣଙ୍କ ସେ ଟଙ୍କାଟା ଆପଣଙ୍କ ପାଇଁ ବଡ଼ ହୋଇଥାଏ, କିନ୍ତୁ ଆପଣଙ୍କ ଯେଉଁ ମୂଲ୍ୟବାନ ଶରୀରଟା ଏ ସମାଜ କେବେ ଆପଣଙ୍କୁ ଆପଣେଇ ନଥାଏ। ଆପଣଙ୍କୁ ଏ ମଣିଷ ଏ ସମାଜରେ ଆପଣଙ୍କୁ ଗୋଟିଏ ଅଳିଆ ଗଦା ସହିତ ସମାନ କରିଥାଏ। ଥରୁଟିଏ ନିଜକୁ ବଦଳାଇ ଦିଅନ୍ତୁ, ହସ ଖୁସିରେ ଜୀବନଯାପନ କରନ୍ତୁ, ଅନ୍ୟମାନଙ୍କୁ ନିଜ ସୁନ୍ଦର ହୃଦୟରେ ଆପଣେଇ ନିଅନ୍ତୁ। ଦେଖିବେ ସାରା ଦୁନିଆର ଲୋକମାନେ ଆପଣଙ୍କୁ ଆପଣେଇବେ ଆଉ ଆପଣଙ୍କ ନିଜର ଲୋକମାନେ ବି ଆପଣଙ୍କୁ ମଧ୍ୟ କହିବେ ଗୋଟିଏ ଭଲ ମଣିଷଟିଏ ସମାଜରେ ଅଛି। ତାହେଲେ ବିଚାର ଆପଣମାନଙ୍କର, ଆପଣ ବଦଳିବେ ନା ସେଇ ଅଳିଆ ଗଦାରେ ରହିବେ? ବିଚାର ଆପଣଙ୍କର।